ସାଙ୍ଗମାନେ ଆଜି ଆମର ଭାତ ସହିତ ଅଣ୍ଡା ଟମାଟୋ ସସ୍ ପିଆଜର ଗୋଟେ ଆଇଟମ୍ ହେଇଥିଲା। ଆଉ କ'ଣ କୋବି ଭଜା, କୋବି ଆଳୁ ଝୋଳ, ଶିମ୍ବ ରାଇତା, ଗୋଟେ ଆମ୍ବିଳା ହେଇଥିଲା। ସାଙ୍ଗମାନେ ଭାବୁଛନ୍ତି ମୁଁ କାହାକୁ ଏଠି ଦେଲି ଭାତ, ଆମର ପୁରା ଟୁଇଁଟା। ସାଙ୍ଗମାନେ ଏଇ ଯେଉଁ ଅଣ୍ଡାର ଆଇଟମ୍ଟା ମୋ ହଜବେଣ୍ଡ ବନେଇଥିଲେ, ବହୁତ ହି ସୁନ୍ଦର ହେଇଥିଲା। ଏଇଠି ଆମ ଝିଅ କହୁଛି ବଢ଼ିଆ ହେଇଛି ମାମା, ବଢ଼ିଆ ଲାଗୁଛି। ଦେଖନ୍ତୁ ହାତ ଲାଷ୍ଟରେ